ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 15 କାଳର କପୋଳତରେ ଟପିକ୍ର ପ୍ରଶ୍ନ ଉତ୍ତର ସମ୍ପୂର୍ଣ୍ଣ ଆମେ ଡିସ୍କସନ୍ କରିନେବା। ତ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତମମାନେ ସମସ୍ତେ ପିଲାମାନେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତର। କ୍ୱେଶ୍ଚନ୍ ନମ୍ବର 1, ଧଉଳି ପାହାଡ଼ ପାଦଦେଶରେ କେଉଁ ନଦୀ ବହିଯାଉଛି? ଉତ୍ତର, ଧଉଳି ପାହାଡ଼ ପାଦଦେଶରେ ଦୟାନଦୀ ବହିଯାଉଛି। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2, ଅଙ୍ଗଦ ଚୌଧୁରୀ କେଉଁ ବିଷୟର ଛାତ୍ର? ଉତ୍ତର, ଅଙ୍ଗଦ ଚୌଧୁରୀ ଇତିହାସ ବିଷୟର ଛାତ୍ର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର? ଆନ୍ସର, ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4, ଅଙ୍ଗଦ କାହାର ଶିଳାଲେଖ ପଢ଼ିଛନ୍ତି? ଏହାର ଉତ୍ତର ହେଇଯିବ, ଅଙ୍ଗଦ ଅଶୋକଙ୍କ ଶିଳାଲେଖ ପଢ଼ିଛନ୍ତି। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5, କାହା ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ? ଉତ୍ତର, ରାଜବଂଶର ଲୋକଙ୍କ ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଆପଣ କ'ଣ କଳିଙ୍ଗର ମହାରାଜା? ଏହା କିଏ କାହାକୁ କହିଛି? ଉତ୍ତର, ଏହା ଅଙ୍ଗଦ ରାଜବଂଶର ଲୋକଙ୍କୁ କହିଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏହା କାହାର ଉକ୍ତି? ତ ପିଲାମାନେ, ଉତ୍ତର ହେଇଯିବ, ଏହା ରାଜବଂଶର ଲୋକଙ୍କ ଉକ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, କଳିଙ୍ଗ ମହାରାଣୀଙ୍କ ନାମ କ'ଣ? ତ ପିଲାମାନେ, ଉତ୍ତର ହେଇଯିବ, କଳିଙ୍ଗ ମହାରାଣୀଙ୍କ ନାମ ହେଉଛି କୁରୁବାକୀ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, କେଉଁମାନେ ମହାରାଣୀଙ୍କୁ ସସମ୍ଭ୍ରମ ଅଭିବାଦନ ଜଣାଇଲେ? ଉତ୍ତର, ପାତ୍ର ମନ୍ତ୍ରୀ ପରିଷଦ ବର୍ଗଙ୍କ ସମେତ ସମସ୍ତ ସେନାନାୟକ ମହାରାଣୀଙ୍କୁ ଅଭିବାଦନ ଜଣାଇଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, କାହା ସହିତ ରାଜଜେମା ଦରବାର କକ୍ଷକୁ ଆସିଲେ? ଉତ୍ତର, ପତିଙ୍କ ସହିତ ରାଜଜେମା ଦରବାର କକ୍ଷକୁ ଆସିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11, କଳିଙ୍ଗ କିଏ ଆକ୍ରମଣ କରିଛନ୍ତି? ଉତ୍ତର, ମଗଧ ସମ୍ରାଟ ଅଶୋକ ଆକ୍ରମଣ କରିଛନ୍ତି। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 12, ଯୁଦ୍ଧ କେଉଁଠି ଆରମ୍ଭ ହୋଇଗଲାଣି? ଉତ୍ତର, କଳିଙ୍ଗ ଉପକଣ୍ଠରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 13, ଅଚାନକ ଆକ୍ରମଣରେ କଳିଙ୍ଗର କ'ଣ ଧ୍ୱଂସ ହୋଇଛି? ଉତ୍ତର, ସୀମାନ୍ତ ବାହିନୀ ଧ୍ୱଂସ ହୋଇଛି। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 14, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏହା କାହାର ଉକ୍ତି? ଉତ୍ତର, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏହା କଳିଙ୍ଗର ମହାମନ୍ତ୍ରୀଙ୍କ ଉକ୍ତି। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 15, ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ? ଉତ୍ତର, ରାଜେଶ୍ୱରୀ 12 ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 16, ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ? ଉତ୍ତର, ରାଜେଶ୍ୱରୀ 5 ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 17, ଯୁଦ୍ଧରେ କେତେ ଜଣ ସେନାପତି ରାଜେଶ୍ୱରୀ ସ୍ଥିର କଲେ? ଉତ୍ତର, ଯୁଦ୍ଧରେ 12 ଜଣ ସେନାପତି ରାଜେଶ୍ୱରୀ ସ୍ଥିର କଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18, ରକ୍ତର ନଦୀ କିଏ ପାଲଟିଲା? ଉତ୍ତର, ରକ୍ତର ନଦୀ ଦୟାନଦୀ ପାଲଟିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19, କଳିଙ୍ଗ ଯୁଦ୍ଧ କେତେ ମାସ ଲାଗିଥିଲା? ଉତ୍ତର, କଳିଙ୍ଗ ଯୁଦ୍ଧ 4 ମାସ ଲାଗିଥିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, କେତେ ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ? ଉତ୍ତର, 2 ଦିନ ଭିତରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 21, ମଗଧ ସୈନ୍ୟଙ୍କ ନିକଟରୁ କ'ଣ ସରିଆସୁଥିଲା? ଉତ୍ତର, ମଗଧ ସୈନ୍ୟଙ୍କ ନିକଟରୁ ରସଦ ସରିଆସୁଥିଲା। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 22, ଅଶୋକ କେଉଁ ମନ୍ତ୍ରରେ ଦୀକ୍ଷିତ ହେଲେ? ଉତ୍ତର, ଅଶୋକ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23, ରାଜେଶ୍ୱରୀ କାହା ସହ ଯୁଦ୍ଧ କରି ମୃତ୍ୟୁବରଣ କଲେ? ଉତ୍ତର, ରାଜେଶ୍ୱରୀ ମଗଧ ସେନାପତିଙ୍କ ସହ ଯୁଦ୍ଧ କରି ମୃତ୍ୟୁବରଣ କଲେ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 24, ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ଉତ୍ତର, ଷଡ଼ଯନ୍ତ୍ର ହେଉଛି ରାଜନୀତିର ବ୍ରହ୍ମାସ୍ତ୍ର। Next question, question number 25, ଶାନ୍ତିସ୍ତୂପ କେଉଁଠି ଅବସ୍ଥିତ? ତ ପିଲାମାନେ, ଏହାର ଉତ୍ତର ହେଇଯିବ ଧଉଳି ପାହାଡ଼ର ପାଦଦେଶରେ ଶାନ୍ତିସ୍ତୂପ ଅବସ୍ଥିତ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।